ସଦର ଏସ୍ଆଇଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅପହରଣ ଯୋଜନା ହେଲା ପଣ୍ଡ। ଜୋର ଜବରଦସ୍ତ ରାସ୍ତା ଉପରୁ ଯୁବତୀଙ୍କୁ ଅପହରଣ କରିନେବା ବେଳେ ଗୋଡ଼ାଏ ଗୋଡ଼ାଇ ଅଭିଯୁକ୍ତକୁ କାବୁ କଲା ପୋଲିସ। ଏକତରଫା ପ୍ରେମ ବେପାରକୁ ନେଇ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ନୟାଗଡ଼ର ଏକ ଘରୋଇ ମେଡିକାଲରେ ଚାକିରି କରୁଥିବା ବେଳେ ଡ୍ୟୁଟି ସାରି ଘରକୁ ସାଇକେଲ ଯୋଗେ ଯାଉଥିବା ବେଳେ ରାଜପାଟନା ଗାଁ ନିକଟରେ ରାସ୍ତା ଉପରୁ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଥିଲେ। ଚାରିଜଣ ଯୁବକ କାର୍ ଯୋଗେ ଯୁବତୀଙ୍କୁ ଅପହରଣ କରି ନେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଫୋନ୍ କଲ୍ ପାଇଁ ତୁରନ୍ତ ପଦକ୍ଷେପ ନେଲେ ସଦର ଥାନା ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି। ଏସ୍ଆଇ ସ୍ମୃତିରଞ୍ଜନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ସେହି ସମୟ ମଧ୍ୟରେ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ପରେ ପୋଲିସ କାର୍କୁ ପିଛା କରି ଚଣ୍ଡିବସ୍ତି ଗାଁ ନିକଟରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରେମ ବେପାରକୁ ନେଇ ଯୁବତୀଙ୍କ ପୂର୍ବତନ ପ୍ରେମିକ ସହ ତିନିଜଣ ଯୁବକ ଅପହରଣ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଅପହରଣକାରୀଙ୍କ କବଳରୁ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅଭିଯୁକ୍ତମାନେ ହେଲେ କେଶରପୁର ଗାଁର ରଘୁନାଥ ପ୍ରଧାନ, ସନ୍ତୋଷ ଦୋରା, ଖଣ୍ଡୁ ଗାଁର କିଶୋରଚନ୍ଦ୍ର ଚୈନି ଏବଂ ବାରବାଟୀ ଗାଁର ଜିତେନ୍ଦ୍ର ବିଶ୍ୱାଳ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।